ନେତାଜୀଙ୍କ ସ୍ଲୋଗାନ "ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଏବଂ ବାପୁଜୀଙ୍କ ଅହିଂସା ନୀତି ବଳରେ ଶେଷରେ ଆମ ଦେଶ ସ୍ୱାଧୀନତା ଲାଭ କଲା। Hello friends, welcome to my channel Student Doubts. Friends, ଆଜି ଆମେ ସ୍ୱାଧୀନତା ଦିବସ ବିଷୟରେ ଏକ ସୁନ୍ଦର ଓ ସରଳ ଭାଷଣ ଆଜି ଆମେ ଦେଖିଦେବା। ତମେ ଯଦି ଏବେ ଜଣେ ଷ୍ଟୁଡେଣ୍ଟ ଅଛ ଆଉ ଷ୍ଟଡି କରୁଛ, ତାହେଲେ ତୁମେ ଭିଡ଼ିଓଟିକୁ ଲାଇକ୍ କରିକି ଏଇ ନାଲି ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଏବେ ଆମେ ଭାଷଣଟିକୁ ଷ୍ଟାର୍ଟ କରିବା। ଫାଷ୍ଟ, ସମ୍ମାନନୀୟ ସଭାପତି ମହୋଦୟ, ପରମ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଯାହା ଆମ ଦେଶର 77ତମ ସ୍ୱାଧୀନତା ଦିବସ ଅଟେ। ଆଜିର ଏହି ଦିନଟି ହେଉଛି ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ଅତ୍ୟନ୍ତ ଗର୍ବ ଓ ଗୌରବର ଦିନ। ସ୍ୱାଧୀନତା ହେଉଛି ମନୁଷ୍ୟର ଜନ୍ମଗତ ଅଧିକାର। ପ୍ରତ୍ୟେକ ମଣିଷର ସ୍ୱାଧୀନ ଭାବରେ ବଞ୍ଚି ରହିବାର ଅଧିକାର ଅଛି। ମାତ୍ର ଏହି ସ୍ୱାଧୀନତାକୁ ଇଂରେଜମାନେ ଆମଠାରୁ ଛଡ଼େଇ ନେଇଥିଲେ। ଏକତାର ଅଭାବ ଯୋଗୁଁ ଆମ ମାତୃଭୂମି ଭାରତବର୍ଷ ବହୁକାଳ ଧରି ଇଂରେଜମାନଙ୍କ କବଳରେ ରହିଥିଲା। କିନ୍ତୁ ଆମ ଭାରତ ମାତାର ଯୋଗ୍ୟ ସନ୍ତାନମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ଯାହାଫଳରେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ପ୍ରଥମେ ଏହି କାର୍ଯ୍ୟ ମଙ୍ଗଳ ପାଣ୍ଡେଙ୍କ ଠାରୁ ଆରମ୍ଭ ହୋଇଥିଲା। ତାପରେ ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଆମ ସମସ୍ତଙ୍କର ପ୍ରିୟ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନତା ସଂଗ୍ରାମର ମୁଖିଆ ଭାବରେ ଦେଶବାସୀଙ୍କ ମନରେ ସ୍ୱାଧୀନତାର ଅଗ୍ନିକୁ ଉଜାଗର କରିଥିଲେ, ଯାହାଫଳରେ ସ୍ୱାଧୀନତା ଆନ୍ଦୋଳନରେ ଶହ ଶହ ଦେଶବାସୀ ଭାଗ ନେଲେ। ନେତାଜୀଙ୍କ ସ୍ଲୋଗାନ "ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଏବଂ ବାପୁଜୀଙ୍କ ଅହିଂସା ନୀତି ବଳରେ ଶେଷରେ ଆମ ଦେଶ ସ୍ୱାଧୀନତା ଲାଭ କଲା। ସେଦିନ ଥିଲା 1947 ମସିହା ଅଗଷ୍ଟ ମାସ 14 ତାରିଖ। 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରରେ ଇଂରେଜମାନେ 13 ନଈ 7 ଦରିଆ ଡେଇଁ ଆମ ଦେଶ ଛାଡ଼ି ଚାଲିଗଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଠାରୁ ଆମ ଦେଶରେ ତିରଙ୍ଗା ପତାକା ଫରଫର କରି ଉଡ଼ାଗଲା। ସ୍ୱାଧୀନତା ଦିବସ ହେଉଛି ଭାରତବାସୀଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିବସ। ଏହି ଦିବସ ପାଳନ କରିବା ଦ୍ୱାରା ଭାରତବର୍ଷକୁ ସ୍ୱାଧୀନ କରିଥିବା ସଂଗ୍ରାମୀମାନଙ୍କ ସାହସ ଏବଂ ତ୍ୟାଗ ମନେ ପଡ଼ିଥାଏ। ସେମାନେ କେତେ କଷ୍ଟ ସହି ସ୍ୱାଧୀନତା ଆଣିଛନ୍ତି, ଏହା ଆମ ମନରେ ଦେଶପ୍ରେମ ଜାଗ୍ରତ କରିଥାଏ। ୟୁନିୟନ is strength, ଅର୍ଥାତ୍ ଏକତା ହିଁ ବଳ। ଏକତା ଯେ ଏକ ମହାନ ଶକ୍ତି, ତାହା ଭାରତବାସୀଙ୍କୁ ହୃଦୟଙ୍ଗମ କରି ଏକତାବଦ୍ଧ ହୋଇ ଚଳିବା। ଆଜିର ଏହି ପବିତ୍ର ଦିବସରେ ଆମେ ସମସ୍ତେ ଶପଥ ନେବା, ସମସ୍ତେ ମିଳିମିଶି ଆମ ଦେଶକୁ ଆଗେଇ ନେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମୋର ଯଦି କିଛି ତ୍ରୁଟି ଥାଏ, ତାହେଲେ କ୍ଷମା ଦେବେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ଫ୍ରେଣ୍ଡସ୍, ଇଏ ଥିଲା ଅଗଷ୍ଟ 15 ପାଇଁ ଏକ ସଂକ୍ଷିପ୍ତ ଭାଷଣ। ଯଦି ତମେ ଭିଡ଼ିଓକୁ ଚାରି ପାଞ୍ଚ ଥର ଦେଖିବ, ତାହେଲେ ତମେ ଆରାମସେ ସ୍ପିଚ୍ ମନେ ରଖିପାରିବ। ଏଇଟା ପୁରା ଇଜି ଅଛି, ୟାଠାରୁ ଆଉ ଇଜି ସ୍ପିଚ୍ ପାଇବନି। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଧନ୍ୟବାଦ। ତମ ମନେ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର। ଯଦି ୟାକୁ ଇଂଲିଶରେ ଦେବାକୁ ଚାହୁଁଛ ଏଇ ସ୍ପିଚ୍ଟାକୁ, ତାହେଲେ କମେଣ୍ଟ କର, ମୁଁ ଇଂଲିଶ ସ୍ପିଚ୍ ବି ପୋଷ୍ଟ କରିଦେବି। ମୋରି